आमे आसे आज पहुँची जाइछु कटक जिला नियाली निर्वाचन मंडली बड़ वृत्ति गाँव में। गाँ को जीवापी रास्ता नहीं बोधे तो ये गाड़ी को रखिकी पखापाखि दुई रु तीन किलोमीटर यू पदयात्रा करने को पड़ो। तेज चलतु गाँ भर को जी मो सहित आगे गाँ लोके भी अपेक्षा करोता चपल सब खोलिकी जा मत गाँ लोक पूर्व रास्ता जो आसुली पचारि पचारि लोक आसुले से सारी जहाँ भी जोता चपल पिंधिच सब रखिदेव गाड़ी मटर जहाँ अच्छी रखिदे कि आपु चली चली जी। तो चलतु गाँ भर को जवा आठ पर विकास केते पहुंची आमे सिना परखिबु किंतु आपण माने करिवे ए सबुर ऑडिट जन ऑडिट। चलंतु मो सहित गाँव भितर को जीवा। आमे गाँ को पहुँचलु किंतु चलवापी बाट टिके ना गाड़ी को रास्ता उपरे रखा पड़ला और पखापाखि गोटे किलोमीटर चलला आम ए गाँ भर को पहुँचुचु लगुच गाँ को कौपट भी रास्ता नहीं गहर बिल भर ही रास्ता भाई गाँ को जीप मऊसा एपट रास्ता ना आउपट भी रास्ता अच्छे रास्ता आउ गाँ को भीतर को जीवा पई आउ को बट नेई रोट त हमर दाम रुगु उठि हो नै अलगा को पटो से पछ पटो अलगा जोडा जेरा त प्राइवेट जगह तांगर निजे पुसि हाथ रे से से पर छडी बिसे से पर खाला पटे जो बट तांग निजे पर्सनल जगह छडी माने से पटे भी खालो ना कोन हां खालो हेलो से पटे रास्ता नै गुटी रास्ता एउटा हमर जरो दाम बागलपुर पंचायत ए गुटी रास्ता हम बडवृति मौजा को हिछ बडवृति मौजा को ए गोटे ही मेटो रातो गाँव भितर को जीवा मत नहीं की हां चलन मु पड़ी जीवी केतले मत डर लागु छी रास्ता देखिले हां हम धरि नबो आ ए रास्ता तमे जीवा हां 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 पचंदु ए दामदुर पचंदु सब दिन मो से छोटा हला एपटर आमे भी जाई चास को छु हम घर दामदुर आम घर दामदुर आम पडिसा घर ये किंतु ए तांकर जे ए बाटे जीवा आसिया राती राती गोटा करे कादुरी भी जाउंती से एई बाटे रे जीवा गां भीतर आउ आटो तांकर नाही कोडे देखु दुबे राजधानी रो बेसी किलोमीटर नुहे राजधानी रो मात्र 30 रु 35 किलोमीटर रास्ता देखुचंदी मैंने दीप तल अंधार भाया हो जगटी आम गाँ भर को जीवा और देखा केमती लोके रास्तार अवस्था तो ये न कह भल बाबा से बाड़ीटा मत दियो तुम बाड़ी न धरले बोध मुझे बढ़ी पारे ये बाटर डेली जीवा आसवा कर रास्ता हो ताले एमते कोन पई माने सेठी जे रास्ता कागज पत्र रही हला हां तबर चलले को आमे त गहिर रे छु आ ए एटा तमा रास्ता ना केबे रास्ता हेई दिला एटा रास्ता हेई दिला हां हेई दिला एटा रास्ता हेई दिला एटा रास्ता हेई दिला अच्छा तापर ओ वर्षा रे आउ माने घाई पे बन्या फन्या आउची हां एटा घाई हे की धोई की न मरे मते पई रिपेयर पई पैसा रिपेयरिंग की आसी नै जे आमे सुनु जो आसी होली जे एटे काम होनी अच्छा काम होनी एठी ना अब पिला छुआ स्कूल जानती घर को जानती जत्ते बेले के कुआडे जाए सब एतरे जानती छुआ पिला जानती ड्रेस से बदलती नेडी से बने ठू जिबे सेमति सिटिनु कपडा बदलिबे हमरो जो हमरो सान भाई उठा कल आरो सो दे खराब दिला हमें तो खटिया रे निकलु 108 रक्तु से बरो छुटी नि गेला से सेठियाला से उजला यो नालो जो पड़ी छी जो सब एगुडा ये छोटो पड़ीतला हां जे कहले छोटो रे पानी टाणु नै से दुसुर रास्ता खाइ आउची तापरे हमरो प्रमाण मलिक दे जुडा ब्रिज एठी आगरे अच्छा से ब्रिज रो लाभ कोन जो ब्रिज दे रास्ता दिए नै खाली ब्रिज तयारी हे लाभ कोन से कता आमे कोन कोन करू उन्नति ब्रिजटा हे छी रास्ता ता सेतळे हेतिला तापरे मांगी गला गला असिदा गला से ब्रिजटा थियाई छै ब्रिजटा कोडे जीव कोन ये तो बहुत असुविधा होची लोकंकर जीवा आसीबा सब किछ रे असुविधा सब जे असुविधा जब हम छुआ मा नाने खाउची कंटोडा शिशु मंदिर रे हाई स्कूल रे जाउनाती सेमदी 15 दिन थरे जिवे एमदी के रहउती आ
ଆମେ ଏଇଥିରେ ପୁଣି ପନିପରିବା ମୁଣ୍ଡେଇକି ନେଇକି ଯିବୁ ମେନ୍ ରୋଡ଼କୁ ମୁଣ୍ଡେଇକି ଗାଡ଼ି ମଟରରେ ନେଇକି। ଇଏ ହେଉଛି ଗାଁକୁ ଗୋଟିଏ ହିଁ ରାସ୍ତା, ଆର ରାସ୍ତାରେ ବି ସେହି ସମାନ ଅବସ୍ଥା। ପଛପଟ ରାସ୍ତା ଯେଉଁ ହୋଇଛି ସେଇଥିରେ 5-7 ଖାଲ ଏମିତି ରହିଥିବା ବେଳେ ଏଇପଟରେ 3 ଖାଲ ରହିଛି। ଆଉ ଦେଖିପାରୁଥିବେ ଇଏ ହେଉଛି କିଛି କାମ ବି ହୋଇଥିଲା, ଯାହା ଯେଉଁ ରହିଛି ନାଳ ପଡ଼ିଥିଲା, ବ୍ରିଜ୍ ହୋଇଥିଲା, କାମ ହୋଇଥିଲା। କିନ୍ତୁ ଏଇଠି ଗୋଟେ କଥା ଉଠୁଛି, ବ୍ରିଜ୍ କାହିଁକି ହେଉଛି? ଯଦି ରାସ୍ତାଟିଏ ନାହିଁ, ଯଦି ଲୋକେ ସେଇ ବାଟ ଦେଇ ଯିବା ଆସିବା ଭଲସେ କରିପାରୁନାହାନ୍ତି, ତାହେଲେ ଏଭଳି ମରାମତି କରିବାର ଲାଭ କ'ଣ? ଚାଲନ୍ତୁ ଆହୁରି ଗାଁ ଭିତରକୁ ଯିବା ଆଉ ଦେଖିବା କେମିତି ଗାଁ ଲୋକେ ଚଳୁଛନ୍ତି। ଗାଁକୁ ପ୍ରବେଶ କରୁ କରୁ ହିଁ ଯଦି ଅବସ୍ଥା ଏଇଆ, ଗାଁ ଭିତରର ଚିତ୍ର କେମିତି ଥିବ? ଗାଁର ଦିଅଁ ଏଠି ତାଙ୍କ ଇଚ୍ଛାରେ ଖୋଲାରେ ରୁହନ୍ତି, ଗାଁକୁ ଶୁଭାଶ୍ରୀବା ଦିଅନ୍ତି। ଦିଅଁଙ୍କୁ ସ୍ମରି ଚଷାପୁଅ ଏଠି କ୍ଷେତକୁ ଯାଏ, କ୍ଷେତରେ ଫସଲ ଫଳାଏ, ଘରଣୀ ସହିତ ମିଶି ମନ ଖୁସିରେ ଫସଲ ଅମଳ କରେ। ହେଲେ ସମୟ ସହିତ ତାଳ ଦେଇ ଚାଲିବାରେ ସିଏ ଆଜି ପଛରେ ପଡ଼ିଯାଇଛି, ଯାହା ଆଜି ଏ ଗାଁର ଚିତ୍ର କହୁଛି। ଗାଁ ଭିତରକୁ ଯିବା ପାଇଁ ଇଏ ହେଉଛି ଗୋଟେ ବ୍ରିଜ୍ ତିଆରି କରାଯାଇଛି। ଏହି ବ୍ରିଜ୍ 2012 ତିଆରି କରାଯାଇଥିଲା। ପାଖାପାଖି 5,00,000 ଟଙ୍କାରୁ ଅଧିକ ଟଙ୍କା ଏଠି ବ୍ୟବରାଦ କରାଗଲା, କିନ୍ତୁ ତଥାପି ବି ଏଇ ବ୍ରିଜ୍ଟି ସମ୍ପୂର୍ଣ୍ଣ କାମ ହୋଇପାରିଲା ନାହିଁ। କିନ୍ତୁ ଏଇ ବ୍ରିଜ୍ର ଲାଭ କ'ଣ ଯଦି ରାସ୍ତା ନାହିଁ ଏବଂ ଏମିତିଆ ଖାଲ 3-4 ଦେଇକି ଲୋକେ ଯାଉଛନ୍ତି, ଖାଲରେ ନାଳରେ ଚାଲିକି ଆସୁଛନ୍ତି, ବ୍ରିଜ୍କୁ ଚଢ଼ୁଛନ୍ତି, କିଛି ବାଟ ପୁଣି ଗଲା ପରେ ପୁଣି ଖାଲକୁ ଓହ୍ଲଉଛନ୍ତି, ପୁଣି ଗାଁ ଭିତରକୁ ଯାଉଛନ୍ତି। ତ ଇଏ ହେଉଛି ଗାଁରେ ଏଭଳିଆ ଭାବରେ ଲୋକ ରହୁଛନ୍ତି। ଆଉ କୌଣସି ବି ପଟୁ ଏ ଗାଁକୁ ରାସ୍ତାଟିଏ ନାହିଁ। ଏଇ ଯେଉଁ ବ୍ରିଜ୍ ତିଆରି କରାଗଲା ସେହି ସମୟରେ ତାଙ୍କୁ କ'ଣ ପ୍ରତିଶ୍ରୁତି ଦେଇଥିଲେ ଏଠାକାର ମନ୍ତ୍ରୀ କୁହନ୍ତୁ, ସରପଞ୍ଚ କୁହନ୍ତୁ, ବିଡ଼ିଓ କୁହନ୍ତୁ, ତୁମକୁ କ'ଣ ପ୍ରତିଶ୍ରୁତି ଦିଆଯାଇଥିଲା କି ଭଲ ରାସ୍ତାରେ ଚାଲିବ ନା ବ୍ରିଜ୍ ଫାଳେ ହେବ ପୁଣି କାଦୁଅ ରାସ୍ତାରେ ଚାଲିବ? ଭଲ ରାସ୍ତାଟି କରିବୁ ବୋଲି ବ୍ରିଜ୍ କଲେ, ରାସ୍ତା ନାହିଁ କି କିଛି ନାହିଁ, ବ୍ରିଜ୍ ମଝିରେ ହୋଇଗଲା, ଏପଟ ସେପଟ କାଦୁଅ, ଆମେ ସେ ପେଣ୍ଡା କାଦୁଅରେ ଯିବା ଆସିବା କରୁଛୁ। ଯାହାକୁ ପ୍ରଶାସନକୁ ପଚାରୁଛୁ, ପ୍ରମୋଦ ମଲ୍ଲିକକୁ ପଚାରିଲୁ, ପ୍ରମୋଦ କହିଲା ତୁମେ ବଣମଣିଷ ସେଠି ଅଛ, ଆଉ ରାସ୍ତା କ'ଣ ହେବ ଏଇଠି ବଣମଣିଷ ଅଛ। ସରପଞ୍ଚ ପାଖକୁ ଗଲାକୁ ସରପଞ୍ଚ ଆସିକି କହିବ ହଁ କରିଦେବି, ଆଉ ବ୍ଲକ ପ୍ରଶାସନକୁ ପାଖକୁ ଗଲାକୁ ସିଏ କହନ୍ତି ହୋଇଯିବ, କେହି ଶେଷରେ କେହି କିଛି ନାହିଁ। ଏଇ ନଣ୍ଡା ବ୍ରିଜ୍ ତଳେ ରହିଛୁ, କାଦୁଅ ମାଦୁଅରେ ଯାଉଛୁ ସଦାବେଳେ। ଆଉ ବଣ ମଣିଷ ଏଠିକାର ଲୋକଙ୍କୁ ଏଠାକାର MLA କହୁଛନ୍ତି, ମନ୍ତ୍ରୀ କହୁଛନ୍ତି ତମେ ବଣ ମଣିଷ। ତ ଏଇଠୁ ହିଁ ଚିନ୍ତା କରିପାରୁଥିବେ ସେ ଯେଉଁ ନେତା ମନ୍ତ୍ରୀକୁ ଏ ଲୋକମାନେ ଭୋଟ ଦେଇଛନ୍ତି, ସେମାନଙ୍କୁ ଜିତେଇଛନ୍ତି, ସେମାନଙ୍କ ପ୍ରତିକ୍ରିୟା ଏମାନଙ୍କ ପ୍ରତି କେମିତି ରହୁଛି, ସେମାନଙ୍କ ନଜର ଏମାନଙ୍କ ପ୍ରତି କେମିତି ରହୁଛି। ଏଇ ଯେଉଁ ବ୍ରିଜ୍ ହେଲା, ରାସ୍ତା ହେଲା, ଏଇ ଯେଉଁ ରାସ୍ତା ତିଆରି ହୋଇପାରିଲା ନାହିଁ ପୁରାପୁରି, ଆଜିକୁ କେତେ ବର୍ଷ ହେଲା ଗାଁରେ ରହୁଛନ୍ତି ଆଉ ଏମିତିଆ ଅବସ୍ଥା କେତେ ବର୍ଷ ହେଲା ଆପଣ ନିଜେ ଦେଖି ଆସୁଛନ୍ତି? 63 ହେଲା ଆଉ। ହଁ, ଆମେ ଆସିବା 63 ରାସ୍ତା ନାହିଁ ଏଠି। ସରପଞ୍ଚ ପାଖକୁ ଥରେ ପଚାରିଲେ ସରପଞ୍ଚ କହୁଛି ବଡ଼ ଗତି ମୁଁ କେଉଁଠି ଦେଖିନି। ସରପଞ୍ଚ ସରପଞ୍ଚ ମୋର ଯୁକ୍ତିତର୍କ ଦିନିଆ, ତାର ମୋର ମରାମରି ଯୁକ୍ତିତର୍କ କ'ଣ ପାଇଁ ଜଣା, ବଡ଼ ଗତି ମୁଁ ଦେଖିନି କେଉଁଠି। ଭୋଟ ନେଲା ବେଳେ ଆସନ୍ତି, ଭୋଟ ନେଲା ବେଳେ ପଳେଇ ଆସିବ, ଖରାଦିନେ ପ୍ରଥମେ ଏବେ କହିଲେ ଏପଟେ ମର୍ଷରେ ବେଳେ ପଳେଇ ଆସିବ ଆଉ। ବିଲ ଭିତର ରାସ୍ତା କବିଆଳି ଗଲେ ଯଦି ବର୍ଷା ହେଇଗଲା ତାହେଲେ ଗଳି ପାଇଲା କେଉଁଠି, ଆମ ଟ୍ରାକ୍ଟର ଆସିବ ତାକୁ ଭିଡ଼ିକି ନେଇକି ଯିବ ରୋଡ଼ ପଛାଟି, ସେ ଓହ୍ଲେଇ ବାଙ୍କରେ ଏପଟେ ରୋଡ଼ ବାଙ୍କୁ ଉଠିବ, ଏପଟେ ବାଟ ନାହିଁ, ଫଳା କରିଦେବେ ଭଲ କରିଦେବେ, ଯେତିକି ଢଳେଇ ହେଇଛି ସେ ଢଳେଇରେ ଆଉ ଗାଡ଼ି ସେମିତି ଯିବାର ନାହିଁ। ଭାଇ ତୁମେ ତ ଗାଁର ଯୁବବର୍ଗ, ତୁମେ ଗାଁର ଯୁବପିଢ଼ି, କେବେ ଏଇଥିପାଇଁ ପ୍ରଶାସନକୁ ଜଣେଇଛ କି? ଯେତେବେଳେ ପ୍ରଶାସନ, ଯଦି ତୁମେ ପ୍ରଶାସନକୁ ଜଣେଇଲା ପରେ ପ୍ରଶାସନ ନ ଶୁଣିଲେ ଯେମିତି ଲୋକେ ରାସ୍ତାକୁ ଓହ୍ଲାନ୍ତି, ଆନ୍ଦୋଳନ କରନ୍ତି, ପ୍ରତିବାଦ ସ୍ୱର ଉଠିଛି? ହଁ, ପ୍ରତିବାଦର ସ୍ୱର ଉଠିଥିଲା। ଆମେ ଏବେ ବି ଯାଇଥିଲି ମୁଁ ବ୍ଲକ, ମୋତେ କହିଲେ ଆଉ ହଁ ଆମେ କରିଦେବୁ, ବିଡ଼ିଓ ମୋତେ ନିଜେ ପ୍ରତିଶ୍ରୁତି ଦେଇଛନ୍ତି ଆଉ ଆମେ କରିଦେବୁ, କିନ୍ତୁ ଦେଖିବା ନାହିଁ, ମୋ ପିଲାବେଳୁ ବି ମୁଁ ଦେଖି ଆସୁଛି ଆଉ ଏମିତି ଆମେ ସ୍କୁଲ ଯାଉ, ଏଇପଟେ ଯିବୁ ସ୍କୁଲ, ଏତେ ପେଣ୍ଡାଇ ପାଣିରେ ଯିବୁ, ଛୋଟ ଛୋଟ ହେଇଥାଉ, ଆମ ବାପା ମାଆ ଆମକୁ କାଖେଇକି ନିଅନ୍ତି, ଯଦି ବର୍ଷା ହେଲା ଆମେ ସିଆଡ଼େ ରହିବୁ, ପୁଣି ଦାମଦରପୁରରେ ବି ଘର ଭଡ଼ା ନେଇକି ଆମେ ରହୁ ସିଆଡ଼େ, ଆମେ କାଦୁଅରେ ଯିବା ଆସିବା କରିପାରୁନୁ, ପୁଣି ଖରାଦିନ ହେଲେ ଆସିବୁ ଏଇଠି ରହିବୁ, ଯଦି ବର୍ଷା ଦିନେ ଆମେ ସିଆଡ଼େ ଘର ଭଡ଼ା ନେଇକି ରହିବୁ। ମାନେ ଗାଁ ଭିତରେ ଘର, କିନ୍ତୁ ଗାଁ ବାହାରେ ପୁଣି ଗୋଟେ ଘର ଭଡ଼ା ନିଆ ହେବ, ଆମେ ଘର ଭଡ଼ା ନେଇକି ସିଆଡ଼େ ରହିବୁ ବର୍ଷା ଦିନେ, ଖରାଦିନେ ଆମେ ଆସିବୁ ଆମ ଘରେ ରହିବୁ। ପୁଣି ସ୍କୁଲ ଯାଉଛ, ତମେ ସ୍କୁଲ ଯାଅ, କୁଆଡ଼େ ଯାଅ? ଦାନ୍ଦରପୁର। ଦାନ୍ଦରପୁର ଯାଅ, ଏଠୁ କେତେ କିଲୋମିଟର ହବ ସ୍କୁଲ? 2 କିଲୋମିଟର। 2 କିଲୋମିଟର କେମିତି କ'ଣ ଯାଅ? ବାପା କାଦୁଅରେ କାନ୍ଧେଇ କାନ୍ଧେଇ ନିଅନ୍ତି, କାଦୁଅରେ କାନ୍ଧେଇ କାନ୍ଧେଇ ନିଅନ୍ତି, ଆଉ ବେଶୀ ପାଣି ହେଇଗଲେ, ବେଶୀ ପାଣି ହେଲେ ଆମେ ସିଆଡ଼େ ରହୁ।
ଏପଟକୁ ଆସୁ ନା? ନା। କଷ୍ଟ ହୁଏ ନା ନାଇଁ? ହଁ। କଣ କେମିତି ଲାଗେ ସେତେବେଳେ? ବହୁତ କଷ୍ଟ ହୁଏ। ହଁ ବହୁତ କଷ୍ଟ ହୁଏ। ଦେଖୁଥିବେ ଗାଁରେ ଯେତେବେଳେ ଛୋଟ ଛୋଟ ଛୁଆମାନେ ବି ଅଛନ୍ତି ସେମାନେ ବି କହୁଛନ୍ତି ବହୁତ କଷ୍ଟ ହୁଏ ଯିବା ପାଇଁ ଚାଲିବା ପାଇଁ, ବାପା ଆମକୁ କାନ୍ଧେଇକି ସ୍କୁଲ ନିଅନ୍ତି। ତ ଏଇଠୁ ହିଁ ଅନୁମାନ ଲଗାଇ ପାରୁଥିବେ ଏ ଗାଁର ବୃଦ୍ଧ ଠାରୁ ଶିଶୁ ପର୍ଯ୍ୟନ୍ତ କେମିତି ଚଳୁଛନ୍ତି ଆଉ ଏଇ ରାସ୍ତାରେ କେମିତି ଯିବା ଆସିବା କରୁଛନ୍ତି। ଆମେ ତ ଯେତେବେଳେ ଗାଁ ଭିତରକୁ ଆସିଲୁ ଆମକୁ ଲାଗୁଥିଲା ମାତ୍ର କମ୍ ବାଟୁଅ କାଦୁଅ ଥିବ, ପାଣି ଥିବ, କିନ୍ତୁ ଯେତେବେଳେ ଗାଁ ଭିତରକୁ ଆମେ ଧୀରେ ଧୀରେ ପ୍ରବେଶ କରୁଛୁ ଚିତ୍ର ଆହୁରି ଦୁର୍ବିସହ ହୋଇପାରୁଛି। ଲାଗୁଛି ଯେମିତି ରାଜଧାନୀ ଭୁବନେଶ୍ୱରର 40 କିଲୋମିଟର ଦୂରରେ ବି ଏମିତି ଜାଗା ରହିଥାଇପାରେ କି, କଟକ ଜିଲ୍ଲା ଭିତରେ ଏମିତି ଜାଗା ରହିଥାଇପାରେ କି, ଏସବୁ ଜିନିଷ ଦେଖିଲା ପରେ ବି ମନ ଭିତରୁ ପ୍ରଶ୍ନବାଚୀ ଉଠିପାରୁନି। ଆହୁରି ଗାଁ ଭିତରକୁ ଯିବା ଆଉ ଦେଖିବା ଲୋକେ ଏଠାକାର କେମିତି ବଞ୍ଚୁଛନ୍ତି।